नमस्कार। ना मु अर्णव गोसेई, ना मु कुणाल कामरा, ना मु एमएस धोनी, ना जसप्रीत बुमरा। मु आपणकर तनरंजन स्वागत करछि आमर नुआ कार्यक्रम जहाँ ना होछि भकुआ सरी अकुहा कथा। आजिर विषय वस्तु काली जे बाबू थोना थाना था कहला आज से बाबा बो समस्त को भाई भौणी एकाकार कर दे पड़े कथा ठीक अछि आपण तेरे कार्यक्रम को आरंभ करिबा। प्रेम जहा नटपुओ सना साहू झियो रिमी को करे आउ दास घर पुओ बुलू आजिकाली पात्र घर पुओ टुलू को करे आउ किछि मोना सोना को करंती। प्रेम ढळ ढळ नई तो केबे सजना गछर छन छन छुई। तेबे आधुनिक प्रेम विषय रे आसंतु जानिबा आम अतिथि मानकठु किछि पद। प्रथमे बाबा आज्ञा आम हेउचु श्री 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 108 श्री करुणामय निराशाराम बाबू। एई मधुभरा राति मधु सांगे मोर प्रीति मुहि करुणामय मोरी नियम मोरी नीति। ओ काम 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 जापानी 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 जापानी। ओ आई गॉड। ओह नो। हेलो फ्रेंड्स, मत तो समस्ते तुम जानथिबो टिकटॉक एंड इंस्टा रे मोर 1 मिलियन फॉलोअर्स अछंती। ना ओके दिस आर लूजर्स यू नो। तेबे शो को आगो को बढ़ेबा मोर प्रश्न जीव मिस स्वीटी को। मिस स्वीटी आपण को पई प्रेमर अभिमुख्य कोन प्रेम कोन? यार सतता कहबी तो मो पे मो बॉयफ्रेंड सब किछि सतता कहबी तो सरे नाही काही मो जीवन आमे दिन को 23 घंटा एंड 59 मिनिट्स कथा होछि टोटल 23 घंटा एंड 59 मिनिट्स टोटल। धारणा देई गला पचास आम दी जन एते टाइम कौन पे कथा हो तो ता बिना जमा बची परिबेनी नो। मैडम आपण को आईडी दे कोन कोन ओ कोन ठीक ना कोन होस्ट है बुझिल कि पुरुषଙ୍କ जीव प्रेमटा बलांगीर रंगई लुंडा भाया गोटे प्रकार तेजपत्रटा चिकेन तरकारी जमीती सेमती ताको काढ़ी देले जहाँ न काढ़ले से परिस्थिति आ कौन ना कौन कौन भाई से मत जानी नहीं मु जानी नहीं। अरे ये कौन होउची कौन? सर धर से अच्छा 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 किशोर आपण प्रेम को केमती उपभोग करते? प्रेम को मु उपभोग करे घरे के नथिला बेले बेले बाइसेप बनाए। अच्छा बाइसेप काम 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 जापानी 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 तांको पाई तांको प्रेमटी सात तल सागर मध्य लुचा। मो दिव्य दृष्टि कहीदेवी तांको लैपटॉप मध्य थिबा लोकल डिस्क डी ता भितर थिबा न्यू फोल्डर ता भितर टेम्पोरारी फोल्डर आ ता भितर XXX से थिबा मालू मीन्स जो माल मसला अच्छी से भितर तांको पचार से कहिबे। सी की कथा गुड़िक। अच्छा
ବାହାଘର ପୂର୍ବରୁ ପ୍ରେମ ଗୋଟେ ଆଉ ବାହାଘର ପରେ ପ୍ରେମ ଗୋଟେ ଏମିତି କାହିଁ କହନ୍ତି? ଆପଣ ଏଇ ବିଷୟରେ କ'ଣ କହିବେ? ଆଜ୍ଞା ବାହାଘର ପୂର୍ବରୁ ଥାଏ ପ୍ରେମରେ ଟିକେ ମଧୁରତା, ଟିକେ ମାଦକତା, ଟିକେ ଉନ୍ମାଦନା, କିନ୍ତୁ ଆଜ୍ଞା ବାହାଘର ପରେ ପୁରା ଯମ ଯନ୍ତ୍ରଣା ଆଜ୍ଞା। ଖାଲି ଅଲଣା ସନ୍ତୁଳା, ଅଚିନିଆ ଚା, କିଛି ନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ପୁରା ନର୍କ ଯନ୍ତ୍ରଣା ଆଜ୍ଞା। ଜୀବନଟା ପୁରା କଣ୍ଡମ ହେଇଗଲା। ଆରେ ଅଙ୍କଲ ତମର କ'ଣ ମୁଣ୍ଡରେ ଗୋଟେ କଟା ଦାଗଟା ପଡ଼ିଛି? କ'ଣ ହେଇଛି? ଭାଉଜ ବାଡ଼ୁଥିବେ। ପ୍ରେମ ଭିନ୍ନ ଭିନ୍ନ ପ୍ରକାରର, କିଏ ପୁଅ ବା ଝିଅ ଭରସାରେ ତ ପୁଣି କିଏ ବାପା ବୋଉଙ୍କ ଭରସାରେ, ପୁଣି କିଏ ଈଶ୍ୱରଙ୍କ ଶରଣ ପଶନ୍ତି ତ କିଏ ଜ୍ଞାନର ଆଶ୍ରୟ ନିଅନ୍ତି। ତେବେ ଆପଣ କାହା ଭରସାରେ? ମୁଁ ମୋ ହାତ ଭରସାରେ, ମାନେ ମୁଁ ଲ୍ୟାପଟପ୍ ଚଲାଏ, ମୋବାଇଲ ଚଲାଏ, ସବୁ ଚଲାଏ, ମୁଁ ସେଥିପାଇଁ। ଦେଖି ତୁମ ହସ୍ତରେଖା କହିଦେବି ତୁମ ଭବିଷ୍ୟ। ଦେଖି ତୁମର ସେଇଟା ଭରସା କି ଆରିସା? ଦେଖି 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 ଦେଖୁନ ଓମ୍ କାମ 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 କାମ। ହସ୍ତରେଖା ଲିଭି ଯାଇଛି ଅଧିକ ଘର୍ଷଣ ଯୋଗୁଁ। ଆରେ ଓମ୍ କାମ କାମ କାମ। ବାବା ବୁଝିଗଲୁ, ବାବା ବୁଝିଗଲୁ ଆମେ। କ'ଣ ବୁଝିଲ ମା? କ'ଣ ବୁଝିଲ? ହାଁ ସେତେବେଳୁ ଗୋଟେ ସ୍ତ୍ରୀ ପାଇଁ ପେ ପେ ହେଉଛି, ଇଏ ଗୋଟେ ଫୋନ୍ ନେଇକି ଚେଁ ହେଉଛି। ତମେ କ'ଣ କରୁଛ କ'ଣ ଏଠି? ଜାଣିଛୁ କିରେ ମତେ? ପଟିଆ ଟୋକା ପଟପଟ ଦେଇ ଚାଲିବି ଟୋକା। ବୁଝୁଛି ହେଲେ ଆପଣ ପଟିଆ ଟୋକା ପ୍ରେମକୁ ସେମିତି ओके बाबू, आई लव यू। ତେବେ ବାବା କାମାୟନନ୍ଦ, ଆପଣ ଜଣେ ସାଧୁ, ଆପଣଙ୍କ ଅନୁସାରେ ପ୍ରେମର ଆଭିମୁଖ୍ୟ କ'ଣ? ଦେଖନ୍ତୁ, କାମନାକୁ ଜିତିବା ପାଇଁ ହେଲେ କାମନାକୁ ବଶୀଭୂତ କରି ସତ୍ୟର ମାର୍ଗରେ ଅଗ୍ରସର ହେବାକୁ ପଡ଼ିବ। କିନ୍ତୁ ମୁଁ ଏଠି ଯାହା ଦେଖିଲିଣି, ଏ ଲୋକମାନଙ୍କ ମଧ୍ୟରେ ମିଥ୍ୟା ପ୍ରେମର ଜର୍ଦା ଭରି ରହିଛି, ଯେଉଁଟାକି ତାଙ୍କ ପାଟିକି ଖାଇସାରିଲାଣି। ସେମାନେ ତାଙ୍କୁ ଫୁମ୍ପି ପାରୁଛନ୍ତି ନା ପାଟିରେ ଭଲ ଭାବେ ରଖିପାରୁଛନ୍ତି। ସେମିତି ଗୋଟେ କ'ଣ କହୁଛ? ଗୋଟା ସ୍ତ୍ରୀ ମୋର ଗୋଟେ କେତେ ବହୁତ ଭଲ ପ୍ରାଣ ପ୍ରିୟା ସିଏ। ସକାଳୁ ତା ନରମ ଓଠରେ ତା ଗରମ ମାନେ ଚା ଟିକେ ହେଲେ ଦିନ ଯାକର କାମ ହେଇଯାଏ। ଗୋଟେ କଥା ତମେ କହୁଛ ସ୍ତ୍ରୀ ମୋର କେତେ ଭଲ। କେମିତି କହିଦେବେ ଆପଣ? ସବୁ ସମ୍ପୂର୍ଣ୍ଣ ମିଛ ମିଛ ମିଛ, ସମ୍ପୂର୍ଣ୍ଣ ମିଛ। ଓମ୍ କାମ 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 କାମ। ଏମିତି କହିଦେଲେ ମୁହଁରେ କହିଦେଲେ ହବ? ତା ମାନେ ଏଠି ଯାହା ସବୁ ଆଲୋଚନା ହେଲା ସବୁ ମିଛ? ନାଇଁ, କେମିତି ମିଛ? କେମିତି ପ୍ରମାଣ ହେଲାଣି? ଦେଖିବ ଦେଖିବ ଏମାନେ ସବୁ କେମିତି ସତ କଥା କହିବେ। ଓମ୍ କାମ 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 ମିଛ କାମ ସାଥ କାମ ପଟ ସ୍ୱାହା। ଆରେ କ'ଣ ହେଇଛି କହୁନାହାନ୍ତି? ଗୋଟେ ବି ବୟଫ୍ରେଣ୍ଡ ନାହିଁ। ମାସେ ଆଗରୁ ଗୋଟେ ବଢ଼ିଆ ମାଣ୍ଡୁ ଥିଲା, ତା ସାଙ୍ଗରେ KFC ଯାଇକି ବେବି କର୍ନ, ଚିଲି କ୍ରିସ୍ପି ଚିକେନ୍ସ, ଓ ମାଇ ଗଡ୍, ହଷ୍ଟେଲରେ ଶୁଖୁଆ ବାସ୍ନା ଶୁଙ୍ଗି ଶୁଙ୍ଗି ପଖାଳ ଖାଇ ଖାଇ ଦିନ ଯାଉଛି। ପ୍ୟାଣ୍ଟ ସାର୍ଟରେ ପ୍ୟାଚ୍ ପକେଇକି ପିନ୍ଧିବାକୁ ପଡୁଛି। କିଛି ହେଇନି ଆପଣଙ୍କର। କ'ଣ ମୁଁ ଅଛି। ସେ କ'ଣ ହେଉଛି? ଓମ୍ ପଟ ସ୍ୱାହା। What happened? What's the problem? ଗୋଟା ବାଳ ସ୍ତ୍ରୀ ମୋର। ଜୀବନଟା ଗୋଟେ ୟୁଜ୍ଡ କଣ୍ଡମ ଭଳିଆ ହେଇଗଲାଣି। ଡେଲି ଦିନର ଅଧଘଣ୍ଟା ପ୍ରେମ, ଆଉ ବାକି ସମୟ କାହିଁ ଅଫିସରୁ ଲେଟ୍ ଆଇଲ, କାହିଁ ଆଇଲ ଇଆଡ଼େ ଗଲ, ଢିଙ୍କି ବଗ ହେଣା ଟେଣା, ଧନିଆ ପତ୍ର କାହିଁ ଆଇଲନି, କି ନର୍କ ନର୍କ ଯନ୍ତ୍ରଣା। ଛି ଆଜ୍ଞା, ଗୋଟାଏ କଥା ମୁଁ କହିବି, ମାଧିଆ ଦୋକାନର ଇଡିଲି ଉପମା ଗାରି, ମୋ ମାଇକିନାଟା ବ୍ରାଣ୍ଡେଡ୍ ଗାରି। ଜୀବନଟା ବର୍ବାଦ କରିଦେଲେ ମୋର। ଏ କ'ଣ ପାରିବାରିକ ଶୋ ନା ନାହିଁ? କିଛି କୁହନି ମତେ, କିଛି କୁହନି ତମେ। ସେ ଏମିତି କ'ଣ ହେଉଛି? କିଛି କହିପାରିବନି। ତମେ କାହିଁ ଏମିତି ହେଉଛ? ଆମେ ଗୋଟେ ପକେଇଦେବା କିଛି ବାବାଜୀ ଉପରେ।
ପକେଇଦେବା ଆମ ସେତେବେଳୁ ଗୋଟେ ସେ ଚଲେଇଛି ସେ ବୋଧେ ମୋ ଉପରେ ଏଇନା ପକେଇବ। ଏଇନା ନନା ଆସିବ ମୁଁ ଗୋଟେ ବାଳ ବାବା, ମୋ ନାଁ ହେଲା ଦୁର୍ବାସା ଉତ୍ତର କବାଟ। ଖଁପଟା ଗାଁରେ ମୁଁ ଗୋଟେ ରେପ୍ କରିକି ଭୁବନେଶ୍ୱରରେ ଆସି ବାବା ଯାଇକି ଲୁଚିଛି। ଆଉ ଝିଅଙ୍କୁ ଦେଖିଲା ମାନେ ତ ମୋର ଖାଲି କାମ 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 ଉଠୁଛି ଆଉ। ଓ କାମ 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 ଜାପାନି ଜାପାନି ଓ ଆଇ ଗଡ୍। ହେ ଭଗବାନ, ମାନେ ତମେ ଏତେ ଶାଢ଼ୀ ମିଲି ମୁଁ ଜାଣିନଥିଲି। ମାନେ ଆଜିକା ଯୁଗରେ ପ୍ରେମର କ'ଣ କୌଣସି ଅସ୍ତିତ୍ୱ ନାହିଁ। ଶୁଣନ୍ତୁ, ମୁଁ ଗୋଟେ ଗୀତ କହିବାକୁ ଚାହୁଁଛି। ଗଞ୍ଜେଇ ଭାଙ୍ଗ ମୋ ଜୀବନ, ନାରୀ ସାନ୍ନିଧ୍ୟ ମୋ ସପନ, କୁକର୍ମ କରି ମୁଁ ଯେ ନର, ମୁଁ ହିଁ ଆଜିର ଈଶ୍ୱର। ଓମ୍ କାମ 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 ଜାପାନି ଜାପାନି ଓ ଆଇ ଗଡ୍। ପ୍ରେମ ଆଜିକା ଯୁଗରେ ପାଇବା ଭାରି କଷ୍ଟ। ଆରେ ଯୋଉ ହନୁମାନ ଦୁଇ ପ୍ରେମିକଙ୍କୁ ମିଶେଇବା ପାଇଁ ପୁରା ଲଙ୍କା ଜାଳି ଦେଇଥିଲେ, ତାଙ୍କ ନାଁରେ ଆଜି ପ୍ରେମକୁ ବିରୋଧ କରାଯାଉଛି। ଆଜିକା ଯୁଗରେ ପ୍ରେମକୁ ଆମେ କେମିତି ପାଇବା, ସେଇ ପ୍ରକୃତ ପ୍ରେମକୁ କେମିତି ଚିହ୍ନି ପାରିବା, ସେଟା ମଣିଷ ଜାତି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ନମସ୍କାର। हेलो गाइस, जदि वीडियोटी आपको भल लगी देन लाइक एंड शेयर करूँ। आउ चैनल टाइम सब्सक्राइब करेंगे टी कहीं भाया कंटेंट जब आप देखा चाहते फ्यूचर में तो आपको दरकार पड़ पारे। अरे कौन करूँ आगू से कमेंट करूँ ना आम जानू केमती बुझे ना। एक्जाक्टली शेयर करदे निश्चित। थैंक यू गाइस, टाटा।